ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କଖାରୁ ଫୁଲ ଉପରେ କିଛି ଆଇଟମ୍ କରିକି ଦେଖେଇବି। ଏ ଫୁଲ ତ ସମସ୍ତେ ଜାଣିଥିବେ, ଆଉ ଏହାର ବହୁତ ସୁନ୍ଦର ସୁନ୍ଦର ରେସିପି ମଧ୍ୟ ହୁଏ। ଏଇଟା ଆମ ବାବାଙ୍କର ଭାରି ପ୍ରିୟ ଖାଦ୍ୟ। ଏଇଟା ପିଠଉ ଭଜା କଲେ ମୋ ବାବା ଭାରି ଖୁସିରେ ଖାଇଥାନ୍ତି ୟାକୁ। ଆଉ ଏ ଫୁଲ ଯେଉଁଠୁ ବି ମିଳେ ଆମେ ଆଣୁ ଖାଇବା ପାଇଁ, ସମସ୍ତେ ବି ପସନ୍ଦ କରନ୍ତି। ଏଥିରେ ମୁଁ ନୂଆ ଆଇଟମ୍ ଗୋଟେ ସୁନ୍ଦର ପିଠଉ ଭଜା କରିକି ଆପଣମାନଙ୍କୁ ଦେଖେଇବି। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଏଥର ମୁଁ ଏଇ କଖାରୁ ଫୁଲ ଗୁଡ଼ାକୁ ପରିଷ୍କାର ଭାବରେ ଧୋଇ ତାର ଲମ୍ବା ନାଡ଼ ଗୁଡ଼ାକ ବାହାର କରିଦେଇଛି। ଆଉ ଏ ଭିତରେ ଥିବା ହଳଦିଆ ଗୋଟେ ଲମ୍ବା ହେଇକି ଗୋଟେ ହଳଦିଆ ପାଖୁଡ଼ା ପରି ଥାଏ, ସେଇଟାକୁ ମଧ୍ୟ ବାହାର କରି ସଫା କରିଦେଇଛି। ଆଉ ସଫା କରିକି ସେଥିପାଇଁ ଦରକାର ହେଉଥିବା ଚାଉଳକୁ ମୁଁ ବତୁରାଇ, ଗୋଟେ କପ୍ ଚାଉଳକୁ ବତୁରାଇ ବାଟି ନେଇଛି। ଚାଉଳ ସହିତ ଜିରା ମଧ୍ୟ କିଛି ବାଟି ଦେଇଥିଲି। ଆଉ ତାପରେ 4 ଚାମଚ ଆରାରୁଟ ଆଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦରକାର ଅନୁସାରେ ପକାଇ ଦେଇଛି। କିଛି ଲୁଣ ମଧ୍ୟ ଦେଇଛି ଆଉ ଗୋଟା ଜିରା ମଧ୍ୟ ସେଥିରେ ମୁଁ ଦେଇଦେଇଛି। ଏଥର ମୁଁ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସେଇ ଦେଇଛି। ତାୱା ଗରମ ହେଲା ପରେ ମୁଁ କିଛି ତେଲ ସେଥିରେ ଦେଇଦେବି। ସେଇ ପିଠଉ ଦେହରେ ମୁଁ ଫୁଲ ଗୁଡ଼ାକୁ ପକେଇ ଭଲ ରୂପେ ଗୋଳେଇ ତା ଦେହରେ ଲଗେଇଦେବି। ଆଉ ସେଗୁଡ଼ାକୁ ଏ ଗରମ ତାୱାରେ ଗୋଟି ଗୋଟି କରି ପକେଇ ନେବି। ଦେଖନ୍ତୁ, ଫୁଲ ଗୁଡ଼ାକୁ ଆସ୍ତେ କରି ଆମେ ଲେଉଟେଇ ଦେବା। ଟିକେ ମୋଟା କରିକିରି ତାର ପିଠଉଟା ଦେଲେ ଫୁଲ ଯାକ ଗୋଟି ଗୋଟି ହୋଇ ଭାଜି ହୋଇଥାଏ। କିଛି ସମୟ ଏହିପରି ଭାବରେ ତେଲ ଦେଇ ସେଗୁଡ଼ାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏଥର ମୋ ପିଠଉ ଭଜା ରେଡ଼ି ହେଇଯାଇଛି। ଦେଖିବାକୁ ଭାରି ସୁନ୍ଦର ମଧ୍ୟ ଲାଗୁଛି। ଏଇଟା ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏହି ଫୁଲ ଭଜାଟି ମୋ ବାବାଙ୍କର ଭାରି ପ୍ରିୟ, ସେଥିପାଇଁ ଆମେ ପ୍ରାୟତଃ ଏହି ଫୁଲ ଭଜା ଏମିତି ଭାବରେ ବନେଇଥାଉ। ଏଇଟା ଖାଇବାକୁ ଭାରି ଟେଷ୍ଟି ଲାଗେ, ପଖାଳ ସହିତ ଖାଇଲେ ମଧ୍ୟ ଆହୁରି ଭଲ ଲାଗିଥାଏ।